am only बड़े साहब कैन बड़े साहब गोड़ धरी बही बड़े साहब सब ताड़ी आईपीएल 2026 मैच नंबर 11 এই ম্যাচটি চিন্নাস্বামী স্টাডিয়ামে খেলা হয়েছিল সিএসকে ভর্সেস আরসিবি। এই ম্যাচে আরসিবি প্রথম ব্যাটিং করিকি 250 ରନ୍ ପାହାଡ଼ ଠିଆ କରିଦେଇଥିଲା ଚେନ୍ନାଇ ସୁପର କିଙ୍ଗ ଆଗରେ। ଆଉ ତାକୁ ଚେସ୍ କରିବାକୁ ଯାଇ ଚେନ୍ନାଇ ସୁପର କିଙ୍ଗ ମାତ୍ର 207 ରନ୍ କରିପାରିଥିଲା ଆଉ 43 ରନ୍ର ପରାଜୟ ହାସଲ କରିଥିଲା। ତ ଏହି ମ୍ୟାଚ୍ର କି ପରଫର୍ମର କିଏ କିଏ ଅଛନ୍ତି ଚାଲନ୍ତୁ ତାଙ୍କ ଉପରେ ପୁରା ଡିସ୍କସନ୍ କରିବା। ତ ପ୍ରଥମ କି ପରଫର୍ମର ରହୁଛନ୍ତି ଏହି ମ୍ୟାଚ୍ର ଟିମ୍ ଡେଭିଡ୍। ଭାଇ ଟିମ୍ ଡେଭିଡ୍ ପୁରା ଆଉଟ୍ ଅଫ୍ ସିଲାବସ୍। ଚେନ୍ନାଇ ସୁପର କିଙ୍ଗ ଭାବି ନଥିଲେ କି ଟିମ୍ ଡେଭିଡ୍ ଏଭଳିଆ ପ୍ରଦର୍ଶନ କରିବ, ରୁଦ୍ରପ ତାଣ୍ଡବ ପୁରା ଦେଖେଇଦେଲା। ତାକୁ କହିଥିଲା କି କିଏ ମୋତେ ଲାଗୁଛି ତାଙ୍କ ଟିମ୍ ମେମ୍ବର କହିଥିଲେ କି ଭାଇ ତୁ ଯଦି ଅଧିକା ଛକା ମାଇଲୁ ଆଜି ତୋତେ ଫ୍ରିରେ ବିରିୟାନୀ ଦିଆହେବ ବାଙ୍ଗାଲୋରରେ। ତ ସେ ସେଇଭଳି ମାତ୍ର 25ଟା ବଲ୍ରେ 70 ରନ୍, ଯେଉଁଠି ସେ ପ୍ରଥମ 6ଟା ବଲ୍ରେ 2 ରନ୍ କରିଥିଲେ। ଧରିବାକୁ ଗଲେ 19ଟା ବଲ୍ରେ 68 ରନ୍। ଲାଷ୍ଟ 5 ଓଭର ଯେଉଁ ମାଡ଼ଟା ହେଲା ଅଲଗା ପ୍ରକାର, ସିଏସ୍କେ ବୋଲର ପୁରା ଜମ ଦର୍ଶନ କରିଦେଲା ଭଳିଆ ସେମିତି ହେଲା। ତାପରେ ସେକେଣ୍ଡ ପରଫର୍ମର ହେଉଛନ୍ତି ରଜତ ପାଟିଦାର କ୍ୟାପ୍ଟେନ୍ ଆରସିବି। ତ ସିଏ ବି ବହୁତ ବଢ଼ିଆ ଖେଳିଛି। 19ଟା ବଲ୍ରେ 48 ରନ୍, ମାନେ ଖତରନାକ ମାଡ଼ ପୁରା ସାଥ ଦେଇଥିଲା ଦେବଦତ୍ତ ପଡ଼ିକଲ ସହିତ। ଆଉ ଟିମ୍ ଡେଭିଡ୍ ସହିତ ଯେଉଁ ପାର୍ଟନରସିପ୍ଟା ଯେଉଁ କଲେ ଲାଷ୍ଟ 5 ଓଭରରେ 97 ରନ୍, ମାନେ ଖାଲି ବଲ୍ ଖାଲି ଧୂଆଁ ବାହାରୁଥାଏ ସେଠି, ଖାଲି ଗ୍ରାଉଣ୍ଡ ବାହାରେ ଛକା। ଟିମ୍ ଡେଭିଡ୍ ଗୋଟେ ବଡ଼ ଛକା ମାଇଲା ପୁରା ଗ୍ରାଉଣ୍ଡ ବାହାରେ। ଚାଲନ୍ତୁ ନେକ୍ସଟ କି ପରଫର୍ମର ଉପରେ ଡିସ୍କସନ୍ କରିବା। ନେକ୍ସଟ କି ପରଫର୍ମର ହେଉଛନ୍ତି ସରଫରାଜ ଖାନ୍। ସରଫରାଜ ଖାନ୍ ଏକାକି ଲୋନ୍ ୱାରିୟର ଥିଲା, ଯେ ଚେନ୍ନାଇ ସୁପର କିଙ୍ଗର ଏକୁଟିଆ ଲଢ଼ୁଥିଲା। ଏକୁଟିଆ ଯେମିତି କୁହନ୍ତି ଆମର ଓଡ଼ିଆରେ, ଏକାକି ଲଢ଼ିଲା ମାହାଲ ମାନା। ମାତ୍ର 24ଟା ବଲ୍ରେ 50 ରନ୍ ଶାନଦାର ଷ୍ଟାର୍ଟ ଦେଇଥିଲା। ବଟ୍ କ'ଣ ହେବ, ତାକୁ କୁନାଲ ପାଣ୍ଡିଆ ଆସିକି ମାନେ ଯେମିତି ୱିକେଟ୍ ନେଲା, ଯେମିତି ସେ ମାରିବାକୁ ଯାଉଥିଲା କି ଲାଇଟ୍ ଆସି କାଟିଦେଲା କି ଟୋଟାଲି ଅନ୍ଧାର ଚାରିଆଡ଼େ, ସେଇଭଳିଆ ୱିକେଟ୍ ସେ ଗଲା। ତାପରେ ସିଏ ୱିକେଟ୍ ଗଲା ସହିତ ଚେନ୍ନାଇର ଆଶା ବି ସେଇଠୁ ସରିଗଲା କି ଆମେ ଆଉ ମ୍ୟାଚ୍ ଲାଗୁନି ଜିତିଲା ଭଳିଆ। ନେକ୍ସଟ କି ପରଫର୍ମର ହେଉଛନ୍ତି ଭୁବନେଶ୍ୱର କୁମାର। ଆଉ ଭୁବନେଶ୍ୱର କୁମାର ପାଇଁ ଗୋଟେ ତାଳି ହେଇଯିବା ଦରକାର, ଯିଏକି ଆଇପିଏଲ୍ ତାଙ୍କର 200ତମ ୱିକେଟ୍ ନେଇଯାଇଛନ୍ତି। ଆଉ ଏହି ମ୍ୟାଚ୍ରେ 3ଟି ୱିକେଟ୍ ନେଇଛନ୍ତି। ତାଙ୍କ ସୁଇଙ୍ଗର କମାଲ ଦେଖେଇଛନ୍ତି। ଚେନ୍ନାଇ ସୁପର କିଙ୍ଗ ତାଙ୍କ ସୁଇଙ୍ଗ ହିଁ ବୁଝିପାରିଲେନି। ଆଉ ତାଙ୍କ ସହିତ ବହୁତ ମେଳ ଦେଇକି ବୋଲିଂ କରିଥିଲେ ଜାକବ୍ ଡଫି। ପ୍ରଥମରୁ ତାଙ୍କର 2 ଓପନରକୁ ଘରକୁ ପଠାଇ ଦେଇଥିଲେ। ନେକ୍ସଟ କି ପରଫର୍ମର ହେଉଛନ୍ତି ଚେନ୍ନାଇର ଟପ୍ ଅର୍ଡର। ଏଇ ଟପ୍ ଅର୍ଡର ହିଁ ଚେନ୍ନାଇ ପାଇଁ ସବୁକିଛି। ଯେପର୍ଯ୍ୟନ୍ତ ଚେନ୍ନାଇର ଟପ୍ ଅର୍ଡର ଚାଲିଲାନି ଚେନ୍ନାଇ କିଛି ନୁହଁ। ତ ଟପ୍ ଅର୍ଡର କିଏ ରହୁଛନ୍ତି ସଞ୍ଜୁ ସାମସନ୍, ଋତୁରାଜ ଗାଇକ୍ୱାଡ୍ ଆଉ ଆୟୁଷ ମାତ୍ରେ। ତ 3 ଜଣ ପ୍ରଥମରୁ ଯେମିତି ଆସିଥିଲେ କି ଷ୍ଟାଡିୟମ ମଝିରେ ବହୁତ ଗରମ, ପଶୁ ଫ୍ୟାନ୍ ମାନଙ୍କୁ ହାତ ଦେଖେଇ ଦେଇକି ପଳେଇଲେ, କହିଲେ ଗରମ ହେଲାଣି ଯାଉଛୁ ଏସି ରୁମ୍ରେ ବସିବୁ। ଆଉ ଫ୍ୟାନ୍ ମାନଙ୍କର ଇମୋସନ୍ ସହିତ ଖେଳି ଦେଇକି ପଳେଇଲେ। ତ ଇଏ ଥିଲା ଆଜିକାର କି ପରଫର୍ମର ମାନଙ୍କର ରିଭ୍ୟୁ। ତ ଚାଲନ୍ତୁ ମେମେ ରିଭ୍ୟୁ କରିବା ଏ ମ୍ୟାଚ୍ର କିଛିଟା ମେମେ ରିଭ୍ୟୁ। 28.40 କୋଟିରେ ଚେନ୍ନାଇ 2ଟା ପ୍ଲେୟାର ଅନକେପ୍ ପ୍ଲେୟାର କିଣିଛି, ଯେଉଁଥିରେ ଆରସିବିର 5 ରାକ୍ଷାସ ତା ଦେହରେ ସମାଇ ଯାଉଛନ୍ତି। ତ ଏଥିରୁ ଜଣେ ଆମେ ଜାଣିଲୁ କ'ଣ, ପଇସା ବର୍ବାଦ ବେନ୍ ଷ୍ଟୋକ୍। ଚେନ୍ନାଇର ମେମେଟା ହେଉଛି ଦୋନୋ ଭାଇ। ଲାଷ୍ଟ 5 ଓଭର ପୁରା ଟୋଟାଲି ଜମ ଦର୍ଶନ କରିଯାଇଥିଲେ ଚେନ୍ନାଇ ସୁପର କିଙ୍ଗ। ତାଙ୍କ ବୋଲିଂ ଲାଇନ୍ ପୁରା ଟୋଟାଲି ହବା ଗବା ହେଇଯାଇଥିଲେ ତାଙ୍କ ଆଗରେ ଦେଖିକି। ଟିମ୍ ଡେଭିଡ୍ ଆଉ ରଜତ ପାଟିଦାର ପୁରା ଶାନଦାର ପାର୍ଟନର। କ'ଣ ବୁଝୁଛନ୍ତି ଭାଇ, ଆରସିବି ଚେନ୍ନାଇ ଛୁଆ ବାଡ଼ିଆ ହେଉଛନ୍ତି, ସେପଟେ ମୁମ୍ବାଇ ଛୁଆ ପପକର୍ଣ୍ଣ ଖାଇକି ଖେଳ ଦେଖୁଛନ୍ତି। ହଁ ମରାମରି ବଢ଼ିଆ ଫିଲ୍ମ, ଶାନଦାର ଫିଲ୍ମ, ବିନା ପଇସାରେ ଆକ୍ସନ୍ ଥ୍ରିଲର ସବୁ ଦେଖିବାକୁ ମିଳୁଛି। ସେଇଭଳିଆ ଏଇଟା ମେମେ, ଏଇଟା ତାଙ୍କ ପାଇଁ ଡେଡିକେଟେଡ୍। ତ ମରାମରି ଆଉ ଚିଡ଼ାଚିଡ଼ି ହୁଅନ୍ତୁ ନାହିଁ, ଏତିକି ରିକ୍ୱେଷ୍ଟ। ନିଜ ଭିତରେ ମରାମରି ହେଲେ ଲାଭ କ'ଣ? ଆଗକୁ ତ ପୁଣି ସେଇ ଯାଇ ଇଣ୍ଡିଆ ଟିମ୍କୁ ସପୋର୍ଟ କରିବା। ଏବେ ଚେନ୍ନାଇ ଆରସିବି ମୁମ୍ବାଇ ଏଗୁଡ଼ା ହେଲେ କ'ଣ ଲାଭ? हमारे यहाँ ऐसा ही होता है। होप यू अंडरस्टैंड। हमारे यहाँ ऐसा ही होता है। चेन्नई बिकम टॉप नाउ, टॉपर ऑफ द टेबल। चेन्नई रो लोगो कि काबो ताकू पट्टी मलम पट्टी सब करके दे साइलेनी। ये चेन्नई लोगोटा पूरा एटा सुइटेबल। आ 2023 पर चेन्नई माने किछि नु
ଓପନର ଆଉଛନ୍ତି ପ୍ରେସିଡେଣ୍ଟ ସାର୍ ହାତ ହଲେଇ ପଳଉଛନ୍ତି। 3ଟା ମ୍ୟାଚ୍ ହେଲାଣି ଏମିତି ହଗିଛନ୍ତି। ଆଉ ସଞ୍ଜୁ ସାମସନ୍ ପାଇଁ ବହୁତ ଦୁଃଖ ଲାଗୁଛି କି ମତେ ଲାଗୁଛି ସେପଟେ ଗମ୍ଭୀର ମନ୍ତ୍ରଣା ଦଉଛି ମାହି ଭାଇ ଏ ତ କୁछ ବି हो सकता है। ଏ ତ ସବୁ ସମାନ ଲାଗେ। ତ ଚେନ୍ନାଇ ଫ୍ୟାନ୍ ମାନେ ବି ଏଇ ହୋପରେ ଅଛନ୍ତି, ଦେଖାଯାଉ ଆଗକୁ କ'ଣ। ଚେନ୍ନାଇ ଫ୍ୟାନ୍ ମାନଙ୍କ ପାଇଁ ବହୁତ ସ୍ୟାଡ୍ ଫିଲ୍ ହେଉଛି। ଆଉ क्या कर सकते हैं। नाम ओनली बड़े साहब कैंट बड़े साहब गोड़ धरी बही बड़े साहब सब ताड़ी। तो ये थिला आजिकार मेम्स रिव्यू आउ क्रिकेट रिव्यू। जदि वीडियोटा भल लगी थाए आपण मैंने लाइक शेयर सब्सक्राइब करिए, एतिक रिक्वेस्ट। जय जगन्नाथ।